ଶିକ୍ଷକ ଶିକ୍ଷୟିତ୍ରୀ। ପିଲାମାନେ, ଆମେ ସମସ୍ତେ ଶ୍ରେଣୀ ଗୃହରେ ପାଠ ପଢ଼ୁଛନ୍ତି ବିଜ୍ଞାନ ବହି। ବହିରେ ବହୁତ କଥା ଅଛି, ଆମେ ପଢ଼ୁଛେ, ଘୋଷିକି ମନେ ରଖୁଛେ। କିନ୍ତୁ ପ୍ରକୃତରେ ବିଜ୍ଞାନ ତାହା ନୁହଁ। ଯାହା ସତ୍ୟକୁ ପ୍ରମାଣିତ କରେ, ତାହା ହେଉଛି ବିଜ୍ଞାନ। ତେଣୁ ଆମକୁ ଖୋଜିବାକୁ ପଡ଼ିବ ସତ୍ୟ କ'ଣ ଅଛି ତା ପଛରେ। ଗୋଟେ ଛୋଟିଆ ଉଦାହରଣ ପିଲାମାନେ, ପଙ୍ଖାଟି ବୁଲୁଛି। ଏ ଫ୍ୟାନ୍ ବୁଲିବାର ରହସ୍ୟ ନିଶ୍ଚିତ ଅଛି, ଏହା ପଛରେ କିଛି କାରଣ ରହିଛି। ତେଣୁ ଏଠି ଆମର ଯାନ୍ତ୍ରିକ ଶକ୍ତି ଏଠି ଉପଲବ୍ଧ ହେଉଛି। ଯାନ୍ତ୍ରିକ ପବନ ଶକ୍ତି ଆମେ ପାଉଛେ। ତେଣୁ ଏଠି ବିଜ୍ଞାନ ଅଛି। ଆଖି ଖୋଲିଲେ ବିଜ୍ଞାନ ଅଛି। ତେଣୁ ଆମେ କେବଳ ଶ୍ରେଣୀଗୃହରେ ଆବଦ୍ଧ ରହିବା ନାହିଁ। ପ୍ରକୃତିରେ ଆମେ କିପରି ବିଜ୍ଞାନକୁ ଖୋଜିବା, ଆବିଷ୍କାର କରିବା। ସବୁଆଡ଼େ ବିଜ୍ଞାନ ଅଛି। ବିଜ୍ଞାନର ଅର୍ଥ ହେଉଛି ଯେ ଯେକୌଣସି ଆମେ ଘଟଣା ଘଟୁଛି ବା ଦେଖୁଛେ, ଦିନ ରାତି ହେଉଛି, ଘଡ଼ଘଡ଼ି ମାରୁଛି, ବର୍ଷା ହେଉଛି, ଗଛରେ ଫୁଲ ଫୁଟୁଛି, ଚଢ଼େଇ ଅଣ୍ଡା ଦେଉଛି, ଛୁଆ ହେଉଛି ବା ସେ ବସା କରୁଛି, ଋତୁ ପରିବର୍ତ୍ତନ ହେଉଛି, ଗଛରେ ଆମ୍ବ ଅଛି, ଆମ୍ବ ପରେ ପୁଣି ପାଚୁଛି, ପାଚିଲା ପରେ କଞ୍ଚା କଞ୍ଚା ଥିବା ଆମ୍ବ ତା ରଙ୍ଗ ବଦଳି ଯାଉଛି, ଏସବୁ ପ୍ରକୃତିରେ ନିଶ୍ଚିତ ଭାବେ ପରିବର୍ତ୍ତନ ହେଉଛି। ଏସବୁ ହେଉଛି ବିଜ୍ଞାନ। ଏଇ ଯେଉଁ କାରଣ ଆମେ ଖୋଜି ପାଇବା, ସେ କାରଣ ଖୋଜି ପାଇବା ଅର୍ଥ ହେଉଛି ବିଜ୍ଞାନ। ତେଣୁ ଆମେ ପ୍ରକୃତିକୁ ଯିବା। ପ୍ରକୃତିର ଯାହା କାରଣ ସବୁ ଅଛି, ତାକୁ ଯଦି ଆମ ମନରେ ପ୍ରଶ୍ନ ଉଠେ, ଏହା କାହିଁକି ହେଉଛି, କ'ଣ ପାଇଁ ହେଉଛି, କେଉଁଥିପାଇଁ ହେଉଛି, କାହିଁକି ଏପରି ହେଉଛି, ସେ ହେଉଛି ବିଜ୍ଞାନ। ତେଣୁ ଆମେ ଆଜି ତାକୁ ସବୁ ତାର ନାଁ ଦିଆହେଇଛି, ସରକାର ଆମକୁ ଦେଇଛନ୍ତି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ। ତେଣୁ ପିଲାମାନଙ୍କ ମନରେ ବୈଜ୍ଞାନିକ କୌତୂହଳ ସୃଷ୍ଟି ହେବ, ବୈଜ୍ଞାନିକ ମନୋଭାବ ସୃଷ୍ଟି ହେବ। ପ୍ରତ୍ୟେକ କାର୍ଯ୍ୟ କଲାବେଳେ ବୈଜ୍ଞାନିକ ଅନୁସନ୍ଧାନ ହେବ। ପିଲାମାନେ, ଆମେ ଜାଣିଛନ୍ତି, ବହିରେ ଯାହା ପଢ଼ୁଛନ୍ତି, ଘରକୁ ପଢ଼ୁଛନ୍ତି। ସାଧାରଣ କଥା, ହାତ ଧୋଇବା। ସ୍କୁଲରେ ଆମେ ହ୍ୟାଣ୍ଡ ୱାଶ୍ ଡେ ପାଳନ ହେଉଛି। ଆମେ ଏଠି ସ୍କୁଲରେ ହାତ ଧୋଇଲେ, ଘରକୁ ଗଲେ ଭୁଲିଗଲେ। ତେଣୁ ଆମେ ତାକୁ ଦୈନନ୍ଦିନ ଜୀବନରେ ଲଗେଇବା। ଯାହା ଆମର ମ୍ୟାମ୍ କହୁଥିଲେ ତ, ବିଜ୍ଞାନ ହେଉଛି ଆମର ଦୈନନ୍ଦିନ ଜୀବନ ଉପଯୋଗ କରିବା। ଯାହା ଆମେ ଜାଣୁଛେ, ଯାହା ସତ୍ୟତା ଅଛି, ତାହା କିପରି ଆମ ଦୈନନ୍ଦିନରେ ଉପଲବ୍ଧି ହେବ, ଆମର ପ୍ରତ୍ୟେକ କାର୍ଯ୍ୟରେ ଏ ସମାଜର ଉନ୍ନତି ସାଧନରେ ସହାୟକ ହେବ, ତାହା ହେଉଛି ବିଜ୍ଞାନ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।